ଗୋଟାଏ ସପ୍ତାହ ପୁଣି ସାରା ଦୁନିଆରେ ବଛା ବଛା ଖବର ସହିତ ଆପଣଙ୍କ ପାଖକୁ ଆସିବାର ସମୟ। ଏହି ଗୋଟିଏ ସପ୍ତାହ ମଧ୍ୟରେ ଦେଶ ଦୁନିଆରେ ଘଟିଯାଇଛି ଅନେକ ଘଟଣା ଦୁର୍ଘଟଣା। ସେଥିମଧ୍ୟରୁ ଅନେକ ଘଟଣା ପାଲଟିଛି ଖବର ଶିରୋନାମା। କେବେ ଘଟଣା କେବଳ ବିଭିନ୍ନ ଦେଶର ଭୌଗୋଳିକ ସୀମା ଭିତରେ ଘଟୁନାହିଁ, ଘଟୁଛି ସମୁଦ୍ରରେ ମହାକାଶରେ ମଧ୍ୟ। ନମସ୍କାର, ମୁଁ ନିହାରିକା, ଆପଣମାନଙ୍କୁ ସ୍ୱାଗତ କରୁଛି ସାରା ଦୁନିଆର ଆଉ ଏକ ନୂଆ ଏପିସୋଡକୁ। ପ୍ରଥମେ ଖବର ଆରମ୍ଭ କରିବା ଆମର ପଡ଼ୋଶୀ ଦେଶ ପାକିସ୍ତାନରୁ। ଆପଣମାନେ ଜାଣିଛନ୍ତି ସ୍ୱାଧୀନତା ପରଠାରୁ ଭାରତ ସହିତ ଶତ୍ରୁତା କରିଆସିଛି ପାକିସ୍ତାନ। ସବୁବେଳେ ଭାରତ ସହିତ ସମକକ୍ଷ ହେବା ପାଇଁ ବୃଥା ଚେଷ୍ଟା ମଧ୍ୟ କରିଛି। ଭାରତର ବିଶାଳ ସେନା ସହିତ ନିଜର ସେନାର ସମକକ୍ଷ କରିବାକୁ ଯାଇ ସାମ୍ରାଜ୍ୟବାଦୀ ଚୀନର ଶରଣ ପଶିଛି। ନିଜ ଦେଶରେ ଖାଇବାକୁ ନଥିଲେ ବି ପ୍ରତିଯୋଗିତା କରି ଚୀନରୁ ଅସ୍ତ୍ରଶସ୍ତ୍ର କିଣୁଛି। ତଥାପି ଭାରତ ସହ କୌଣସି କ୍ଷେତ୍ରରେ ସମକକ୍ଷ ହେବା ତା ପାଇଁ ସମ୍ଭବପର ହୋଇନି କି କେବେ ହେବାର ସମ୍ଭାବନା ମଧ୍ୟ ନାହିଁ। ଆସନ୍ତୁ ଦେଖିବା ସେହି ପ୍ରସଙ୍ଗକୁ ନେଇ ଏହି ଖାସ ରିପୋର୍ଟ। ପାକ୍ ବାୟୁସେନା ଉଡୁଛି ଚୀନ ପର ଲଗାଇ, ପିମ୍ପୁଡ଼ିର ପର ବାହାରିଲେ ମରିବା ଥୟ, ଯାଉଛି ପାକିସ୍ତାନ। ସ୍ଥଳ ଜଳ ଆକାଶ କେଉଁଠି ବି ଭାରତର ସମକକ୍ଷ ନୁହେଁ ପାକିସ୍ତାନ। କିଛି ଦିନ ହେଲା ଚୀନଠାରୁ ଭିକ ନେଇ ପାକିସ୍ତାନ ନିଜ ବାୟୁସେନାର ଶକ୍ତି ବଢ଼ାଇବାକୁ ଚେଷ୍ଟା କରୁଛି। ହୁଏତ ପାକିସ୍ତାନ ଭୁଲି ଯାଇଛି ଭାରତୀୟ ବାୟୁସେନାର ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ କଥା। ପାକିସ୍ତାନ ବାୟୁସେନାର ସାମର୍ଥ୍ୟ ଭାରତ ତୁଳନାରେ କିଛି ନୁହେଁ। ଚୀନରୁ ଆଣିଥିବା ଭଡ଼ା ପର ଲଗାଇ ପାକ୍ ବାୟୁସେନା ଦେଖୁଥିବା ସ୍ୱପ୍ନ ପରଲଗା ପିମ୍ପୁଡ଼ିଙ୍କ ଭାଗ୍ୟ ସହ ସମାନ। ବାୟୁସେନାର ଶକ୍ତିକଳନା କଲେ ଆମେରିକା, ଚୀନ, ରୁଷ ପରେ ଚତୁର୍ଥ ନମ୍ବରରେ ଆସୁଛି ଭାରତ। ପାକିସ୍ତାନ ବାୟୁସେନାର ସ୍ଥାନ ଅଷ୍ଟମ ସ୍ଥାନରେ, କିନ୍ତୁ ଭାରତୀୟ ବାୟୁସେନାରେ ଅଛନ୍ତି ଅଭିନନ୍ଦନଙ୍କ ଭଳି ବୀର, ଯିଏ ପୁରୁଣା ମିଗ ବିମାନ ବ୍ୟବହାର କରି ପାକିସ୍ତାନ F-16 ବିମାନ ଖସାଇ ପାରନ୍ତି। ଚାଲନ୍ତୁ ତୁଳନା କରିବା ଦୁଇ ଦେଶର ବାୟୁସେନାର ଶକ୍ତିକୁ। 1950 January 26 ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା, କିନ୍ତୁ ପାକିସ୍ତାନ ବାୟୁସେନା ଗଠନ ହୋଇଥିଲା 1947 August 14। ଭାରତୀୟ ବାୟୁସେନା ପାଖରେ 170,576 ସକ୍ରିୟ ସୈନିକ ସହ 1.40 ଲକ୍ଷ ରିଜର୍ଭ ଫୋର୍ସ ଅଛନ୍ତି। ଭାରତ ପାଖରେ ଅଛି 1926 ଅଧିକ ଏୟାରକ୍ରାଫ୍ଟ। ପାକିସ୍ତାନ ବାୟୁସେନାର ଶକ୍ତି ଏହାର ଅଧାଠାରୁ କମ୍। ପାକ୍ ବାୟୁସେନାରେ ଅଛନ୍ତି 70,000 ସକ୍ରିୟ ସୈନ୍ୟ, 8,000 ରିଜର୍ଭ ଫୋର୍ସ। ପାକିସ୍ତାନ ପାଖରେ ଅଛି ମାତ୍ର 970 ଏୟାରକ୍ରାଫ୍ଟ। ଯଦି ଆମେ ଫାଇଟର ଜେଟ୍ କଥା କହିବା, ଭାରତ ପାଖରେ ଅଛି ରୁଷ ନିର୍ମିତ 283 Sukhoi-30 AKI ବିମାନ। ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ଖରାପ ପାଗରେ ବି ଯୁଦ୍ଧ ଲଢ଼ିବା ପାଇଁ ସକ୍ଷମ। ମଲ୍ଟି ରୋଲ୍ ଫାଇଟର ଜେଟ୍ କଥା ଯଦି କହିବା, ତେବେ ଭାରତର ଶକ୍ତି ହେଉଛନ୍ତି 36 ଦାସଲ୍ଟ ରାଫେଲ ଫାଇଟର ଏୟାରକ୍ରାଫ୍ଟ, 69 ମିକାଇନ୍ MiG-29, 69 ମିରାଜ। ଏହା ବ୍ୟତୀତ 123 ତେଜସ୍ ଯୁଦ୍ଧ ବିମାନ ଅର୍ଡର ଦିଆଯାଇଛି। ଏବେ ଭାରତ ପାଖରେ ଅଛି 5 ତେଜସ୍, 139 ସେପର କ୍ୟାଟ୍ ଜାଗୁଆର ଏବଂ 125 MiG-21 ବାଇସନ୍ ଏୟାରକ୍ରାଫ୍ଟ। ପାକିସ୍ତାନ ପାଖରେ ଆମେରିକା ତିଆରି 75 F-16, 134 ଚୀନ ନିର୍ମିତ JSF-17 ଯୁଦ୍ଧ ବିମାନ ରହିଛି। ଏହାଛଡ଼ା 80 Mirage-3 ଫାଇଟର ଜେଟ୍, 90 Mirage-5 ଏବଂ 140 F-7PG କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। କିନ୍ତୁ ଏଥିମଧ୍ୟରୁ F-16 ଏବଂ F-17କୁ ଛାଡ଼ିଦେଲେ ଆଉ କୌଣସି ଯୁଦ୍ଧ ବିମାନ ମଲ୍ଟିରୋଲ୍ ଫାଇଟର ଜେଟ୍ ନୁହେଁ। କାଙ୍ଗାଳ ପାକିସ୍ତାନ ପାଖରେ ଏହି ବିମାନଗୁଡ଼ିକର ମେଣ୍ଟେନାନ୍ସ କରିବାକୁ ପଇସା ନାହିଁ। ଫିକ୍ସଡ୍ ୱିଙ୍ଗ ଏୟାରକ୍ରାଫ୍ଟ କଥା କୁହାଗଲେ ଭାରତ ତୁଳନାରେ ପାକିସ୍ତାନ ବହୁତ ପଛରେ। ପାକିସ୍ତାନ ପାଖରେ କୌଣସି କମ୍ବାଟ୍ ହେଲିକପ୍ଟର ନାହିଁ, କିନ୍ତୁ ଭାରତୀୟ ବାୟୁସେନା ପାଖରେ 22 ଆପାଚ୍ ଆଟାକ୍ ହେଲିକପ୍ଟର, 68 HL ଲାଇଟ୍ କମ୍ବାଟ୍ ହେଲିକପ୍ଟର, 15 ଚିନ୍ଖୁ ହେଭି ଲିଫ୍ଟ ହେଲିକପ୍ଟର, 150 MI-17 ବି ଚପର ରହିଛି। ଯେତେ ଚେଷ୍ଟା କଲେ ବି ଚୀନଠାରୁ ଯେତେ ଭିକ ଆଣିଲେ ବି ଭାରତୀୟ ବାୟୁସେନାର ସମକକ୍ଷ ହୋଇପାରିବନି ପାକ୍ ବାୟୁସେନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆଉ ଏକ ଖବର ସେଇ ପାକିସ୍ତାନକୁ ନେଇ। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଦୁର୍ବଳ ଆର୍ଥିକ ସ୍ଥିତିରେ ଏବେ ବୁଡ଼ି ରହିଛି ପାକିସ୍ତାନ। ଋଣ ଭାର ସହ ବଢ଼ି ଚାଲିଛି ରାଜନୈତିକ ଅସ୍ଥିରତା ଓ ନାଗରିକଙ୍କ ଅସନ୍ତୋଷ। ଏଭଳି ସ୍ଥିତିରେ ପାକିସ୍ତାନକୁ ନାଲି ଆଖି ଦେଖାଇଛି ଡ୍ରାଗନ୍। ହଁ, ଡ୍ରାଗନ୍ ବା ଚୀନ, ଯାହାର ଗୋଡ଼ାଣିଆ ସାଜି ନିଜକୁ ଭାରତ ସହିତ ସମକକ୍ଷ ହେବାର ସ୍ୱପ୍ନ ଦେଖି ଆସୁଛି ପାକିସ୍ତାନ। 300 ଆରବ ଡଲାର ନ ଦେଲେ ପାକିସ୍ତାନକୁ ଅନ୍ଧାର କରିଦେବୁ ବୋଲି ଏବେ କହିଛି ଚୀନ। ଦୁର୍ବଳ ଆର୍ଥିକ ସ୍ଥିତି ସହ ଯୁଝୁଛି ପାକିସ୍ତାନ। ଋଣ ଭାର ସହ ବଢ଼ି ଚାଲିଛି ରାଜନୈତିକ ଅସ୍ଥିରତା ଓ ନାଗରିକଙ୍କ ଅସନ୍ତୋଷ। ଏଭଳି ସ୍ଥିତିରେ ପାକିସ୍ତାନକୁ ନାଲି ଆଖି ଦେଖାଇଛି ଡ୍ରାଗନ୍। 30 ଆରବ ଡଲାର ନ ଦେଲେ ପାକିସ୍ତାନକୁ ଅନ୍ଧାର କରିଦେବୁ ବୋଲି କହିଛି ଚୀନ। ପାକିସ୍ତାନରେ କାମ କରୁଥିବା 2 ଡର୍ଜନରୁ ଅଧିକ ଚାଇନିଜ୍ ଫାର୍ମ ରକ୍ଠୋକ୍ କହିଛନ୍ତି ଯେ ତାଙ୍କୁ ଏହି ମାସ ବିଜୁଳି ଯନ୍ତ୍ର ବନ୍ଦ କରିବାକୁ ହେବ।
ଏହା ତାଙ୍କ ମଜବୁରୀ ପାଲଟି ଯାଇଛି। ଚୀନ ଏହି କମ୍ପାନୀଗୁଡ଼ିକର 30 ଅରବରୁ ଅଧିକ ଟଙ୍କା ପାକିସ୍ତାନ ଉପରେ ବାକି ପଡ଼ିଲାଣି। ତଥାପି ପରିଷଦର ନାଁ ଗନ୍ଧ ନେଉନି ପାକିସ୍ତାନ। ଆଡଭାନ୍ସ ପେମେଣ୍ଟ ନହେବା ଯାଏ ବତୀ ଗୁଲ୍ କରିବାକୁ ପଡ଼ିବ ବୋଲି କହିଛନ୍ତି 30ରୁ ଅଧିକ ଚାଇନିଜ୍ ଫାର୍ମ। ପାକିସ୍ତାନର ଉର୍ଜା ସଂଯୋଗ ରେଳ ଆଦି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଥିବା ଏହି କମ୍ପାନୀଗୁଡ଼ିକ ଏବେ ନିଜ ଦବଦବା ଆରମ୍ଭ କଲେଣି। ଚାପ ନଦେଲେ ପାକିସ୍ତାନ କୌଣସି କଥା ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଏମାନେ। ପାକିସ୍ତାନର ଯୋଜନା ଓ ବିକାଶ ମନ୍ତ୍ରୀ ଅହସାନ ଇକବଲଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା, ଯେଉଁଠି ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନିରବ ଓ ନିରୁତ୍ତର ରହିଲେ ପାକ୍ ସରକାର। ସେପଟେ ଟ୍ୟାକ୍ସ ଅଧିକାରୀ ଏସବୁ କ୍ଷେତ୍ରରେ ନିଜ ଟ୍ୟାକ୍ସ ବଢ଼ାଇ ଦେଇଛନ୍ତି। ବୈଠକ ପରେ ମନ୍ତ୍ରୀ ଇକବଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଛି, ସମାଧାନ ଶୀଘ୍ର ହେବ, ହେଲେ ମନ୍ତ୍ରୀଙ୍କର ଏହି ଆଶ୍ୱାସନା ପ୍ରଭାବଶୂନ୍ୟ ବୋଲି ମନେ ହେଉଛି। ତେବେ ଏତେଗୁଡ଼ିଏ ପାୱାର ପ୍ଲାଣ୍ଟ ବନ୍ଦ ହୋଇଗଲେ ପାକିସ୍ତାନ ତଳିତଳାନ୍ତ ହୋଇଯିବ ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଚୀନରୁ ଯିବା ଆଉ ଏକ ଏକଛତ୍ରବାଦୀ ଦେଶ ଉତ୍ତର କୋରିଆକୁ। ବିଭିନ୍ନ କାରଣରୁ ବିଶ୍ୱର ବାକି ଦେଶଙ୍କଠାରୁ ନିଜକୁ ସବୁବେଳେ ଅଲଗା ରଖିଆସିଛି ଉତ୍ତର କୋରିଆ। ଏପରିକି କୋଭିଡ ମହାମାରୀ ସମୟରେ ଟିକାକରଣକୁ ମଧ୍ୟ ପ୍ରଶ୍ରୟ ଦେଇନି ସେହି ଦେଶ। ଫଳ ହୋଇଛି ଏଇଆ ଯେ ଏବେ ସେଠାରେ ଦେଖାଦେଇଛି ଅଜଣା ଭୂତାଣୁଜନିତ ରୋଗର ଆତଙ୍କ। କେହି କେହି ଏହାକୁ କୌଣସି ଏକ ଅଜଣା ଭୂତାଣୁର ସଂକ୍ରମଣ କହୁଥିବା ବେଳେ ଆଉ କେହି ଏହାକୁ କୋଭିଡ୍ର ଓମିକ୍ରନ୍ ଭାରିଏଣ୍ଟ ବୋଲି ମନେ କରୁଛନ୍ତି। ପ୍ରଥମ ଥର ପାଇଁ ମାସ୍କ ପିନ୍ଧିବା ଅବସ୍ଥାରେ ନଜର ଆସିଛନ୍ତି ଉତ୍ତର କୋରିଆର ରାଷ୍ଟ୍ରପତି। ଉତ୍ତର କୋରିଆରେ ବ୍ୟାପୁଛି ଅଜଣା ଜ୍ୱର, ଗଲାଣି 6 ଜୀବନ। ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ସଂଖ୍ୟା ବଢ଼ିଲା। ଶାସକ କିମ୍ ଜୋଙ୍ଗ ଉନ୍ ବି ଭୟରେ ପିନ୍ଧିଲେ ମାସ୍କ। ଉତ୍ତର କୋରିଆରେ ବ୍ୟାପିବାରେ ଲାଗିଛି ଏକ ପ୍ରକାର ଅଜଣା ଜ୍ୱର। ଜ୍ୱରରେ 6 ଜଣଙ୍କ ମୃତ୍ୟୁ ହୋଇଛି, ତେବେ ଏମାନଙ୍କ ମଧ୍ୟରୁ ଜଣେ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ହୋଇଥିବାର ଜଣାପଡ଼ିବା ପରେ ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଏବେ ଦେଶରେ 350,000ରୁ ଅଧିକ ଲୋକ ଜ୍ୱରରେ ପୀଡ଼ିତ ଅଛନ୍ତି, ଯାହା ଧୀରେ ଧୀରେ ଦେଶ ସାରା ବ୍ୟାପିବାରେ ଲାଗିଛି। ଗୁରୁବାର ଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଘୋଷଣା କରିଥିଲା ଉତ୍ତର କୋରିଆ। ଏହାପରେ ଦେଶରେ ଏମର୍ଜେନ୍ସି ଜାରି କରିଥିଲେ ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ୍। ତେବେ କେବଳ ନିଜ ଇଚ୍ଛା ମୁତାବକ ସବୁ କଥାରେ କଟକଣା ଲଗାଉଥିବା କିମ୍ ଜଙ୍ଗ୍ ବର୍ତ୍ତମାନ ପରିସ୍ଥିତିକୁ ଦେଖି ନିଜେ ମଧ୍ୟ ଭୟଭୀତ ହୋଇଥିବାର ଦେଖାଯାଇଛି। କାରଣ ପୂର୍ବରୁ ବିଶ୍ୱର ଅନେକ ଦେଶ କରୋନାକୁ ନେଇ କଟକଣା ଜାରି କରିଥିଲେ ମଧ୍ୟ କିମ୍ ଜଙ୍ଗ୍ ଉନ୍ ସେ ସବୁର ଆବଶ୍ୟକତା ନାହିଁ ବୋଲି ଅଜୀବ ମତପୋଷଣ କରିଥିଲେ। କିନ୍ତୁ ବର୍ତ୍ତମାନ କିମ୍ ଜଙ୍ଗ୍ ନିଜେ ମାସ୍କ ପିନ୍ଧିବା ସହିତ ଜନସାଧାରଣଙ୍କୁ ମାସ୍କ ପିନ୍ଧିବାକୁ ନେଇ ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏପରିକି କୋଭିଡ ସଂକ୍ରମଣ କିଭଳି ନ ବ୍ୟାପିବ ସେଥିପାଇଁ ବାୟୁ ଜଳପଥ ବନ୍ଦ କରିଛନ୍ତି କିମ୍ ଜୋଙ୍ଗ୍। ତେବେ ଉତ୍ତର କୋରିଆରେ ଦେଶର କୌଣସି ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଇନି। ପୂର୍ବରୁ WHO ଚୀନ ଓ ରୁଷ ଟିକାକରଣ ପାଇଁ ଅଫର ଦେଇଥିଲେ ମଧ୍ୟ ଉତ୍ତର କୋରିଆ ଏହି ଅଫରକୁ ଅଗ୍ରାହ୍ୟ କରିଥିଲା। ଗୁରୁବାର ସଂକ୍ରମିତ ଚିହ୍ନଟ ପରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ କିମ୍ ଜୋଙ୍ଗ୍ ଉନ୍। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କିମ୍ ଜୋଙ୍ଗ୍ ଉନ୍ଙ୍କର ଏକ ବୈଠକରେ ସେ କହିଛନ୍ତି ଯେ ସ୍ୱଳ୍ପ ସମୟ ମଧ୍ୟରେ କରୋନା ଭୂତାଣୁର ମୂଳୋତ୍ପାଟନ ହେଉଛି ଜରୁରୀ ପରିସ୍ଥିତି ଘୋଷଣାର ଲକ୍ଷ୍ୟ, ତେଣୁ ଲକ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏପରି ପରିସ୍ଥିତିରେ ଭ୍ୟାକ୍ସିନ୍ ଆମଦାନୀକୁ ନେଇ ଉତ୍ତର କୋରିଆ ସରକାରଙ୍କ ପକ୍ଷରୁ ଏବେ ବି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଉତ୍ତର କୋରିଆର ନିଜସ୍ୱ ଆଣ୍ଟିଭାଇରସ୍ ସେଣ୍ଟରରେ ଭ୍ୟାକ୍ସିନ୍ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ରାଷ୍ଟ୍ରପତି କିମ୍ ଜୋଙ୍ଗ୍ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଫଗାନିସ୍ତାନର ତାଲିବାନ ତାଲିବାନ ସରକାର ଆଫଗାନିସ୍ତାନରେ କିପରି ଦମନଲୀଳା ଚଳାଇଛନ୍ତି ସେ କଥା ପୁରା ବିଶ୍ୱ ସମୁଦାୟ ଜାଣିଛି। ସେଠାରେ ତାଲିବାନୀ ନିୟମ କାନୁନର ସବୁଠୁ ଖରାପ ପ୍ରୟୋଗ ହୋଇଛି ମହିଳାଙ୍କ ଉପରେ। ମହିଳାମାନଙ୍କୁ ସବୁବେଳେ ବୁର୍ଖା ପିନ୍ଧିବାକୁ କିମ୍ବା ଘରର ଚାରିକାନ୍ଥ ଭିତରେ ରହିବାକୁ ବାଧ୍ୟ କରାଯାଇଛି। ନିର୍ଦ୍ଦେଶ ନ ମାନିଲେ କଠୋର ଦଣ୍ଡ। ତେବେ ଏହା ବିରୋଧରେ ଏବେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେଠିକାର ମହିଳା। ମରିବୁ ପଛେ ଏପରି ପଶୁ ଭଳି ଜୀବନ ବିତାହବୁନି ବୋଲି ସ୍ଲୋଗାନ ଦେଉଛନ୍ତି। ତାଲିବାନର ବୁର୍ଖା ଆଦେଶ ନେଇ ମହିଳାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। କାବୁଲ ସହରରେ ମହିଳାମାନେ ରାଜରାସ୍ତାକୁ ଆସି କଲେ ବିରୋଧ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ମହିଳାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିବାଠାରୁ ଆରମ୍ଭ କରି ସେମାନଙ୍କୁ କାମ କରିବାର ସୁଯୋଗ ନ ଦେବା ପରି ଅନେକ ଅମାନବୀୟ ନିୟମ ତାଲିବାନ ଜାରି କରିସାରିଛି। ଏବେ ବୁର୍ଖା ପିନ୍ଧାକୁ ନେଇ ମଧ୍ୟ ତାଲିବାନ ସରକାର ନିର୍ଦ୍ଦେଶ ଦେଇଛି।
तेबे तालिबानर एही निर्देश विरुद्ध रे अफगानिस्तानर महिलामानंकर असंतोष बढ़ी पारि लागिछि। सेमाने तालिबानर एही आदेश को जोरसोर विरोध करुछन्ति। तालिबान विरुद्ध रे विक्षोभ प्रदर्शन कले जीवन चली जिबार संभावना थिबा जानि सुधा महिलामाने तालिबान विरुद्ध रे राजरास्तारे ओल्हाइथिबा देखिबाकु मिलिछि। काबुलरे एही विरोध प्रदर्शन समय रे महिलामाने विरोध स्वरूप निजर चेहरा को खोला रखिथिले। सेमाने जस्टिस जस्टिस रो नारा देउथबा देखिबाकु मिलिथिला। एही विरोध रे शामिल थिबा जने महिला सायरा समा कहिछंती जे आमे मध्य मणिष भली बंचिबाकु चाहू। आमुकु केही पशुक परी घरर गोटे कोणरे बंदी करी रखु ताहा आमे चाहू नाहू। आमुकु सार्वजनिक स्थान रे निजर मुह ओ शरीर को संपूर्ण घोड़ाइबाकु काही की बाध्य करा जाउछि। तेबे एही महिलामानकर विरोध प्रदर्शन को रोकिबाकु तालिबानर सैनिक माने चेष्टा करथिले। केवल सेतिक नुहे एही आंदोलन को कभर करथबा सांबादिक मानकु मध्य से माने कभर न करबाकु धमक देथिले। आसंतु एबे जानिबा तालिबानर नुआ बुर्खा आदेशटी कोन रहिछि। तालिबान एबे महिलामानक पई एक नुआ निर्देशनामा जारी करिछि। एथिरे कुहा जाइछि जे महिलामाने घरु बाहरिले तांकु संपूर्ण बुर्खा पिंधिबाकु पडिबो। सेमानकु सेमानक मुह मध्य ढांकिबाकु पडिबो। जदि कोनोसी महिला एपरि न करे तेबे तार पिता किंबा तार निकट संपर्कियंकु जेल रे भर्ती करा जिवो। जदि तांकर निकट संपर्कीय माने चाकरी करूथिबे तेबे तांकु चाकरीरु बरखास्त करा जिवो। तालिबान पक्षरु कुहा जाइछि जे अफगानिस्तान रे भलकु प्रोत्साहन देबा ओ खराब अभ्यासकु रोकिबा पई एही गुरुत्वपूर्ण निष्पत्ति ग्रहण करा जाइछि। काबुल ठारे एक सांबादिक सम्मेलनी रे तालिबान रो प्रवक्ता सेठाकर सुप्रीम लीडर हिबातुल्ला अखुंद जादार एही आदेश को पढ़ी सुनाइथिले। से कहिथिले मुह को ढांकिबा पई नील रंगर बुर्खा सबुठारु भल हेबो। डॉक्टर समन्वय नंदक इनपुट सह ब्यूरो रिपोर्ट अर्गस न्यूज। एबे जानिबा दीर्घ तीन मास पाखा पाखी लागी रहितबा युक्रेन रूसिया युद्ध संपर्क रे दुई देश परस्पर को कड़ा टक्कर देउछंती। आकाश रु उड़ी करी आसुछंती निजे शहीद होई शत्रु को मारुछंती। रूसिया रा अत्याधुनिक अस्त्रशस्त्र थिबा सत्वे आत्मघाती ड्रोन साजिची युक्रेन रा बळ। गोटिए मात्र ड्रोन शक्तिशाली रूसिया को मा दे पारुछि। एही ड्रोन भय रे रूस युक्रेन उपरे विमान आक्रमण करबाकु साहस करि पारु नै। सेपटे युक्रेन रो कार्किव को पुणी दखलमुक्त करिछि रूस। आत्मघाती ड्रोन युक्रेन रो बळ आकाशरु उड़ी करि आसुछंती निजे शहीद होई शत्रु को मारुछंती। भयरे थरुछि शक्तिशाली रूस। रूसर सामरिक बल आगरे युक्रेन किछि नुहे। फेब्रुआरीरु मे मास हेलानी तथापि रूसर विशाल सेना युक्रेन ओ एहार राजधानी कीव को अख्तियार करि पारुनी। युक्रेन पाखरे थिबा विध्वंसक ड्रोन माने ही शक्तिशाली रूस को अटकाई देछन्ते। एही ड्रोन मानक भयरे रूस युक्रेन उपरे विमान आक्रमण करबा को साहस करि पारु नाही। एबे अमेरिका युक्रेन को आत्मघाती फिनिक्स ड्रोन देबा पई घोषणा करिछि। 120 रु अधिक फिनिक्स ड्रोन पहुंचिबो युक्रेन पाखरे। एही आत्मघाती ड्रोन रे लागिथाय विपुल परिमाणर विस्फोरक। एहा रूसर सैन्य आडा ट्यांक किंबा विमान सह माड़ होई विस्फोरण करिबो जेउथरे ड्रोन निजे शहीद होइजिबो। युक्रेन रे आवश्यकता को दृष्टि रखी अमेरिका एही ड्रोन को स्वतंत्र भावे डिजाइन करिछि। एहा को घोस्ट ड्रोन भी कहा जाउछि कारण एहार कोनोसी चित्र एपर्यंत प्रकाश पाए नाही। आत्मघाती ड्रोन मिसाइल एवं ड्रोन रो मिश्रण। युक्रेन को अमेरिका आगरु प्राय 300 टी स्विच ब्लेड भली आत्मघाती ड्रोन देछि। रूस विपक्ष रे युक्रेन एहा को व्यवहार करुछि। युक्रेन पाखरे तुर्की निर्मित TB2 ड्रोन भी अछि। ड्रोन द्वारा युक्रेन रूस सेना पई इंधन ने जाउथिबा एक मालवाही ट्रेन को ध्वंस करि पारिछि। खार्किव निकट रे ड्रोन रूस सेनार विपुल क्षति करिछि। विशेषज्ञ मतरे रूस पाखरे आत्मघाती ड्रोन नहीं। रूस सेना पाखरे केवल अछि ऑर्लान 10 नामक सामरिक ड्रोन जहां केवल दूर रु शत्रु उपरे नजर रखिपारे।
ଆମେରିକାର ଆତ୍ମଘାତୀ ଫିନିକ୍ସ ଡ୍ରୋନ୍ ରୁଷ ବିପକ୍ଷରେ ୟୁକ୍ରେନ୍ ପାଇଁ ବିଜୟର ଅସ୍ତ୍ର ହୋଇପାରେ। ବିଗତ 80 ଦଶକରେ ଆମେରିକା ପ୍ରଦତ୍ତ ଷ୍ଟ୍ରିଙ୍ଗର୍ ମିସାଇଲ୍ ଆଫଗାନିସ୍ତାନରେ ରୁଷର ପରାଜୟର କାରଣ ହୋଇଥିଲା। କାନ୍ଧରେ ରଖି ଛଡ଼ାଯାଇ ପାରୁଥିବା ଏହି ଛୋଟ ବିମାନ ଭେଦୀ ମିସାଇଲ୍ ଦ୍ୱାରା 269 ରୁଷ ବିମାନ ଖସାଇଥିଲେ ଆଫଗାନ ମୁଜାହିଦିନ। କିଏ ଜାଣେ ୟୁକ୍ରେନ୍ ପାଖରେ ଥିବା ଛୋଟ ଆତ୍ମଘାତୀ ଡ୍ରୋନ୍ ରୁଷର ହାତୀ ଭଳି ସେନାକୁ ହୁଏତ ପରାସ୍ତ କରିଦେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୀବନ ରକ୍ଷାକର୍ତ୍ତା କୁକୁର, ସେ ଭୁକୁଛି, ଗୋଡ଼ରେ ଓଲାରି ପକାଉଛି ମାଟି, ସୁଙ୍ଗି ସୁଙ୍ଗି ଜାଣିପାରୁଛି କୋଉଠି ଲାଗିଛି ଲ୍ୟାଣ୍ଡମାଇନ୍। ତା ଭୁକିବାର ଭାବ କହୁଛି ସିଏ ତା ଦେଶକୁ କେତେ ଭଲ ପାଏ। ଛୋଟିଆ ଜନ୍ତୁଟିଏ ହେଲେ ବି ତା ବୁଦ୍ଧି ପାଇଁ ୟୁକ୍ରେନ୍ର ଅନେକ ଲଢ଼ୁଆ ସୈନିକ ଆଜି ମୃତ୍ୟୁର ଜନ୍ତାରୁ ମୁକ୍ତିବାକୁ ରାହା ପାଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ସେ ପ୍ରାୟ 200ରୁ ଅଧିକ ଲ୍ୟାଣ୍ଡମାଇନ୍ ବୋମା ଠାବ କରିଛି। ଆଉ ତା'ର ଏହି କାମ ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ତାକୁ ଦେଇଛନ୍ତି ସାହସିକତାର ସମ୍ମାନ। ସେ ଭୁକୁଛି, ଓଲାରି ପକାଉଛି ମାଟି, ଶୁଙ୍ଘି ଶୁଙ୍ଘି ଜାଣିପାରୁଛି କେଉଁଠି ଲାଗିଛି ଲ୍ୟାଣ୍ଡମାଇନ୍। ତା ଭୁକିବାର ଭାବ କହୁଛି ସିଏ ତା ଦେଶକୁ କେତେ ଭଲ ପାଏ। ଛୋଟିଆ ଜନ୍ତୁଟିଏ ହେଲେ ବି ତା ବୁଦ୍ଧି ପାଇଁ ୟୁକ୍ରେନ୍ର ଅନେକ ଲଢୁଆ ସୈନିକ ଆଜି ମୃତ୍ୟୁର ଜନ୍ତାରୁ ମୁକୁଳିବାକୁ ରାହା ପାଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ସେ ପ୍ରାୟ 200ରୁ ଅଧିକ ଲ୍ୟାଣ୍ଡମାଇନ୍ ବୋମା ଠାବ କରିଛି। ଆଉ ତାର ଏହି କାମ ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ତାକୁ ଦେଇଛନ୍ତି ସାହସିକତାର ମେଡାଲ। ୟୁକ୍ରେନ୍ର ସନ୍ଧାନୀ କୁକୁର ପେଟ୍ରନ୍, ପ୍ରଜାତି ଜେକ୍ ରସେଲ୍ ଟେରିୟର, 200ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ ବୋମା ଠାବ କରି ଏବେ ଚର୍ଚ୍ଚାରେ। ମଣିଷ ଓ ପଶୁମାନଙ୍କ ସମ୍ପର୍କ ଅତି ନିବିଡ଼, ଅନେକ କ୍ଷେତ୍ରରେ ପଶୁମାନେ ମଣିଷମାନଙ୍କର ଜୀବନ ବଞ୍ଚାଇଥିବାର ଉଦାହରଣ ଆମ ସାମ୍ନାକୁ ଆସିଛି। ସେହିପରି ଏହି ତାଜା ଚିତ୍ର ଏବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଦେଖିବାକୁ ମିଳିଛି। ରୁଷର ଲଗାତାର ଆକ୍ରମଣ ଭିତରେ କିଭ୍ର ପେଟ୍ରନ୍ ନାମକ ସନ୍ଧାନୀ କୁକୁର ରଷୀୟ ସେନାମାନଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍କୁ ଖୋଜି ବାହାର କରିଛି। ଏହାଦ୍ୱାରା ୟୁକ୍ରେନ୍ର ସେନାମାନେ ମଧ୍ୟ ସଚେତନ ହୋଇଯାଇଛନ୍ତି। କୁକୁରକୁ ବିଶ୍ୱସ୍ତ ପ୍ରାଣୀ କୁହାଯାଉଥିବା ବେଳେ ୟୁକ୍ରେନ୍ର ସନ୍ଧାନୀ କୁକୁର ପେଟ୍ରନ୍ ନିଜ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜର ଗୁଣ୍ଡୁଚି ମୂଷା ଭଳି ଯୋଗଦାନ ଦେଇଛି। ଏପରି ଅସୀମ ସାହସ ଓ ଉଲ୍ଲେଖନୀୟ ସେବା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର୍ ଜେଲେନ୍ସ୍କି ପେଟ୍ରନ୍ଙ୍କୁ ସାହସିକତା ପଦକରେ ସମ୍ମାନିତ କରିଛନ୍ତି। କାନାଡ଼ାର ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋଙ୍କ ୟୁକ୍ରେନ୍ ଗସ୍ତ ସମୟରେ ତାଙ୍କ ଉପସ୍ଥିତିରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର୍ ଜେଲେନ୍ସ୍କି ପେଟ୍ରନ୍ ଓ ତା'ର ମାଲିକଙ୍କୁ ପଦକରେ ସମ୍ମାନିତ କରିଛନ୍ତି। ବାସ୍ତବିକ ଜୀବନରେ ଏବେ ମହାନାୟକ ପାଲଟିଥିବା ପେଟ୍ରନ୍ଙ୍କୁ ଯେତେବେଳେ ସମ୍ମାନିତ କରାଯାଇଥିଲା ସେତେବେଳେ ସେ ଭୁକିଥିଲା ଓ ତା'ର ଲାଞ୍ଚ ହଲାଇ ସମସ୍ତଙ୍କ ହୃଦୟ କିଣିଦେଇଥିଲା। ପେଟ୍ରନ୍ର ସୁନ୍ଦରତାକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଖୁସି ହେବା ସହିତ ମନ ଖୋଲି ହସିଥିଲେ। କାନାଡ଼ାର ରାଷ୍ଟ୍ରପତି ଟ୍ରୁଡୋ ମଧ୍ୟ ପେଟ୍ରନ୍ର ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଖବର ବିଜ୍ଞାନ ଜଗତରୁ, ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ରକୁ ନେଇ ମଣିଷ ମନରେ ଅନେକ ଦିନ ଧରି ଏ ପ୍ରଶ୍ନ, କ'ଣ ସେଠାରେ ଜୀବନ ଅଛି ବା କେବେ ଥିଲା କି। ଚନ୍ଦ୍ରରେ ମଣିଷର ବସତିକୁ ନେଇ ବହୁ ବୈଜ୍ଞାନିକ ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ସାରା ବିଶ୍ୱରେ ଚାଲିଛି ବୈଜ୍ଞାନିକ ଗବେଷଣା। ତେବେ ସେହି ଗବେଷଣାରୁ ଏବେ ମିଳିଛି ଏକ ନୂଆ ତଥ୍ୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଆଗକୁ ଚନ୍ଦ୍ରରେ ମଣିଷର ବସବାସ ପାଇଁ ଖୋଲିପାରେ ଉପାୟ। ଚନ୍ଦ୍ରରେ ବୁଲିବ ହଳ, ଚାଷ ହେବ ଜହ୍ନମାମୁ ପିଠିରେ, ଚାନ୍ଦରେ ଫଳିବ ଧାନ କେଣ୍ଡା ପନିପରିବା, ଏଇଟା ଆଇମାର ଗାଲୁ ଗପ ନୁହେଁ, ବୈଜ୍ଞାନିକଙ୍କ ଗବେଷଣାର ପରିଣାମ। ଚନ୍ଦ୍ରରେ ଫସଲ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ମଣିଷ ଚିନ୍ତା କରୁଛି ଜହ୍ନରେ ଘର କରି ରହିବାକୁ, ଘର କରି ରହିଲେ ପେଟ ପୂଜା ପାଇଁ ଖାଦ୍ୟ ତ ଦରକାର। ପୃଥିବୀରୁ ଚନ୍ଦ୍ରକୁ ଖାଦ୍ୟ ନେବା କଷ୍ଟକର ଓ ବ୍ୟୟ ସାପେକ୍ଷ,
ତେଣୁ ଚନ୍ଦ୍ର ମାଟିରେ ଚାଷ କରି ଫସଲ ଉତ୍ପାଦନ କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି। ଏବେ ଜନମାମୁ ମାଟିରେ ଚାଷ କାର୍ଯ୍ୟ ସମ୍ଭବ ହୋଇପାରିଛି। କଥାଟି ଅଜବ ଲାଗୁଥିଲେ ବି ନିରାଟ ସତ। ଚନ୍ଦ୍ରରୁ ଅଣାଯାଇଥିବା ମାଟିରେ ମଞ୍ଜିପୋତି ଚାରା ବଞ୍ଚାଇଛନ୍ତି ଆମେରିକାର ବୈଜ୍ଞାନିକ। ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଚନ୍ଦ୍ର ମାଟିରେ ଚାରା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଆମେରିକାର ଫ୍ଲୋରିଡା ୟୁନିଭର୍ସିଟିର ବୈଜ୍ଞାନିକଙ୍କୁ ମିଳିଛି ଏହି ଐତିହାସିକ ସଫଳତା। ଚନ୍ଦ୍ରରେ ଜନବସତି ସ୍ଥାପନ କରିବା ଲାଗି ଏଥିସହ ଆହୁରି ଅନେକ ଗବେଷଣା ଜାରି ରହିଛି। ଯେଉଁ ଚନ୍ଦ୍ର ମାଟିରେ ଗଛ ଚାରା ବଞ୍ଚାଯାଇପାରିଛି ତାହାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ ନାସାର ଆପୋଲୋ ମିଶନରେ ଚନ୍ଦ୍ରକୁ ଯାଇଥିବା 6 ମହାକାଶ ଯାତ୍ରୀ। କମ୍ୟୁନିକେସନ୍ସ ବାୟୋଲୋଜି ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ମହାକାଶର ଅନ୍ୟ ଉପଗ୍ରହ ଓ ଗ୍ରହରୁ ଅଣାଯାଇଥିବା ମାଟିରେ ବି ପୃଥିବୀର ଉଦ୍ଭିଦଙ୍କୁ ବଞ୍ଚାଯାଇପାରିବ। ପ୍ରଥମ ଥର ପାଇଁ ଚନ୍ଦ୍ରର ମାଟିରେ ସୃଷ୍ଟି ହୋଇଥିବା ଚାରାର ଜୈବିକ ପ୍ରତିକ୍ରିୟାଗୁଡ଼ିକ ଯାଞ୍ଚ କରାଯାଇଛି। ଚନ୍ଦ୍ର ମାଟିରେ ବଢ଼ିଥିବା ଉଦ୍ଭିଦ ପୃଥିବୀର ଉଦ୍ଭିଦଠାରୁ କୌଣସି ଗୁଣରେ କମ୍ ନୁହେଁ। ଚନ୍ଦ୍ରରେ ଫସଲ ଚାଷ ହେଲେ ଜହ୍ନରେ ଅମ୍ଳଜାନ ବି ସୃଷ୍ଟି କରାଯାଇପାରିବ। ଉଦ୍ଭିଦମାନେ ନିଜ ଖାଦ୍ୟ ତିଆରି ସମୟରେ ଅମ୍ଳଜାନ ଛାଡ଼ନ୍ତି। ଚନ୍ଦ୍ର ମାଟିରେ ଚାଷ ପୃଥିବୀର ଏହି ବାୟୁମଣ୍ଡଳହୀନ ଉପଗ୍ରହରେ ଅମ୍ଳଜାନ ଉତ୍ପାଦନ ଦିଗରେ ଏହା ଏକ ପ୍ରାଥମିକ ପଦକ୍ଷେପ। ହୁଏତ ଭବିଷ୍ୟତରେ ଆମେ ଜହ୍ନମାମୁ ଘରେ ଚାଷବାସ କରି ରହିବା ଆରମ୍ଭ କରିବୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସାରା ଦୁନିଆର କିଛି ବଛା ବଛା ଖବର ଦେଖିବା ଭିତରେ ଏବେ ସରିଆସିଛି ସମୟ। ଆଜିର ଏପିସୋଡ଼କୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ସପ୍ତାହରେ। ନମସ୍କାର।